ଆମେ ଏଇ ପ୍ରଶିକ୍ଷଣ ବର୍ଗରେ ସମସ୍ତେ ଉପସ୍ଥିତ ଅଛେ। ପ୍ରଶିକ୍ଷଣ କ'ଣ? ଟ୍ରେନିଂ ଯୋଉଟା କହୁଛେ। ଶିକ୍ଷାଦାନ ହେଉଛି ଟିଚିଂ, ପାଠ ପଢ଼ାଇବାକୁ ଟିଚିଂ କୁହାଯାଉଛି। ଆଉ କୋଚିଂ ସେଣ୍ଟରରେ ବି ଦେଖିବେ କୋଚିଂ, ଇଏ କୋଚିଂ ଅର୍ଥ ଅନୁଶିକ୍ଷା, ଅନୁଶିକ୍ଷଣ ବୋଲିକିରି କୁହାଯାଉଛି। ଟ୍ରେନିଂ ଅର୍ଥ ପ୍ରଶିକ୍ଷଣ। ଏ ପ୍ର, ଅନୁ, ଏସବୁ କ'ଣ ଜାଣିଛନ୍ତି? ଆମେ ଛୁଆବେଳେ ପଢୁଥିଲେ ନା, ଉପସର୍ଗ ପ୍ର, ପରା, ଅପ୍, ସମ୍, ଅନୁ, ଅଭି, ଭି, ଅଧି, ସୁ, ଉଦ୍, ଅତି, ନି, ପ୍ରତି, ପରି, ଅପି, ଉପ, ଆ। ଏ ପ୍ର, ପ୍ରଶିକ୍ଷଣ, ଶିକ୍ଷଣ ପାଖରେ ପ୍ର ଲାଗିଛି, ପ୍ରଶିକ୍ଷଣ। କୋଚିଂ, ଅନୁଶିକ୍ଷଣ ଯୋଉଟା, ଅନୁ ଲାଗିଛି। ଏ ଆମ ଜୀବନର ଆବଶ୍ୟକତା କ'ଣ ଅଛି? ମଣିଷ ପାଖରେ ଇଏ ସବୁଠାରୁ ବେଶୀ ଆବଶ୍ୟକତା ଅଛି। ଦୁନିଆରେ ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତେ ହେଲେ ନୈଶୈକ୍ଷଣିକ ପ୍ରାଣୀ। କେବଳ ମଣିଷ ହେଉଛି ଶୈକ୍ଷଣିକ ପ୍ରାଣୀ। ମଣିଷ ଜନ୍ମ ହେଲେ ବି ତା ମା ଛୁଆକୁ ମା ଡାକିବା ଶିଖାଏ। ମାଙ୍କଡ଼କୁ କେବେ ଗଛ ଚଢ଼ା କେହି ଶିଖେଇବାର ଦେଖିଛନ୍ତି? ଗାଈକୁ ପହଁରିକି ଯିବାର ପହଁରା ଶିଖେଇବାର କେହି ଦେଖିଛନ୍ତି? ମୟୂରକୁ ମେଘ ଆସିଲେ, ବର୍ଷା ଆସିଲେ ନୃତ୍ୟ କରିବାର କେହି ଶିଖେଇବାର ଦେଖିଛନ୍ତି? ସେ ଅଟୋମେଟେଡ୍, ତା ଭିତରେ ସେଇ ବୈଶିଷ୍ଟ୍ୟତା ଭଗବାନ ପରମାତ୍ମା ଦେଇଛନ୍ତି। କିନ୍ତୁ ମଣିଷ ପାଖରେ ସେଇଟା ନାହିଁ। ମଣିଷ ଗୋଟେ ଶୈକ୍ଷଣିକ ପ୍ରାଣୀ। ମଣିଷକୁ ନିରନ୍ତର ପ୍ରଶିକ୍ଷଣର ଆବଶ୍ୟକତା ଅଛି। ଶିଖିବ ସେ, ନ ଶିଖିଲେ ହବନି। ଆପଣ ପଢିଥିବେ, 7 ଜଣ ବୈଜ୍ଞାନିକ ପରୀକ୍ଷା କରିବାକୁ ଯାଇକରି ଗୋଟେ ପିଲାକୁ ଜନ୍ମ ହେଲା ପରେ ଘୋର ଜଙ୍ଗଲ ଭିତରେ ରଖିଲେ, ସୁରକ୍ଷିତ ଅବସ୍ଥାରେ ରଖିଲେ। ତାର ପାଇଁ ଖାଦ୍ୟ, ବାସଗୃହ ସବୁ ବ୍ୟବସ୍ଥା କରାଗଲା, କିନ୍ତୁ ତାକୁ ନିତିଦିନିଆ ବ୍ୟବସ୍ଥା ଭିତରେ ରଖାଗଲାନି। 7-8 ବର୍ଷ ପର୍ଯ୍ୟନ୍ତ ତାକୁ ସେମିତି ଅବଜରଭେସନରେ ରଖାଗଲା। ଖାଦ୍ୟ ଦିଆଗଲା, ତା ପାଇଁ ପ୍ରୋଟେକ୍ସନ ପାଇଁ ବାସଗୃହ ରହିଲା। 7-8 ବର୍ଷ ପରେ ସେ ସେ ଜଙ୍ଗଲରେ ରହୁଥିବା କାରଣରୁ ଜଙ୍ଗଲୀ ଜାନୁଆର ଭଳିଆ ବ୍ୟବହାର କଲା। ଚାରି ଗୋଡ଼ରେ ଚାଲିବାକୁ ଲାଗିଲା, ଜଙ୍ଗଲୀ ଜାନୁଆରଙ୍କ ଭଳିଆ ଆବାଜ କରିବାକୁ ଲାଗିଲା। ଏ କାହିଁକି ହେଲା? ମଣିଷ ପ୍ରଶିକ୍ଷଣ ପାଇଲାନି। ସେଥିପାଇଁ ମୁଁ କହିଲି, ମଣିଷ ହଉଛି ଶୈକ୍ଷଣିକ ପ୍ରାଣୀ। ନିଆଁ ବୋଲିକି କିଛି ଜିନିଷ ନାହିଁ। ମାଚିସ୍ ଲଗେଇଲେ ନିଆଁଟା ବାହାରିବ, ଦୀପ ଲଗେଇଲେ, ଦୀପ ଜଳିଲେ ନିଆଁ ଜଳିବ, କ୍ୟାଣ୍ଡେଲ ଜଳିଲେ ନିଆଁ ଜଳିବ, ପଥରକୁ ପଥରରେ ଘଷିଲେ ନିଆଁ ଉତ୍ପତ୍ତି ହେବ ବା ବାହାରିବ। ସଶ୍ରୟ ପ୍ରାଣୀ ପଦାର୍ଥ ହଉଛି ନିଆଁ। ବିନା ଆଶ୍ରୟରେ ନିଆଁ ଜଳି ପାରିବନି ବା ନିଆଁ ଆସିପାରିବନି, ଉତ୍ପତ୍ତି ହେଇପାରିବନି। ଆମର ଏଠି ସଳିତା ଜଳୁଛି, ଘିଅ ଘୃତ ହିସାବରେ ଘିଅ ଲାଗିଛି, ଜଳୁଛି କିଏ? କୁହାଯାଏ ଦୀପ ଜଳୁଛି। ଆକ୍ଚୁଆଲି ସଳିତା ଜଳୁଛି, ଘିଅ ଜଳୁଛି, କିନ୍ତୁ ଲୋକ କହନ୍ତି ଦୀପ ଜଳୁଛି। ସେମିତି ଆପଣମାନେ ଯେତେବେଳେ ପିଲାମାନଙ୍କୁ ଶିକ୍ଷିତ କରାଉଛନ୍ତି ଗାଁ ଗଣ୍ଡାରେ, ସେତେବେଳେ ପିଲା ଶିକ୍ଷିତ ହେବା ମାନେ ପିଲା ଭିତରେ ଥିବା ସେ ସଳିତା ଯେତେବେଳେ ଜଳିବ, ଆପଣଙ୍କୁ ପ୍ରଥମେ ସେଥିରେ ନିଆଁ ହେଇକିରି ଶିକ୍ଷକ ଶିକ୍ଷିକା ହଉଛନ୍ତି ଅଗ୍ନି, ମାଧ୍ୟମ ହଉଛି ସଳିତା ଏବଂ ଘିଅ ବା ଘୃତ୍ୟ ହଉଛି ସମାଜରେ ଥିବା ପ୍ରତ୍ୟେକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା। ଶିକ୍ଷା ହଉ, ଦୀକ୍ଷା ହଉ, ବିଚାର ହଉ, ସଂସ୍କାର ହଉ, ସଂସ୍କୃତି ହଉ, ଆମ ପୁରାଣ ଉପନିଷଦ ହଉ, ଏ ସବୁ ହଉଛି ଗୋଟେ ମାଧ୍ୟମ ଜଣକୁ ପ୍ରଶିକ୍ଷିତ କରିବାର। ଯିଏ ନିଜେ ନ ଜାଣିଛି, ସେ ଅନ୍ୟକୁ ଜଣେଇ ପାରିବନି। ଯିଏ ନିଜେ ନ ବୁଝିଛି, ସେ ଅନ୍ୟକୁ ବୁଝେଇ ପାରିବନି। ଯିଏ ନିଜେ ପ୍ରଶିକ୍ଷିତ ନ ହେଇଛି, ସେ ଅନ୍ୟକୁ ପ୍ରଶିକ୍ଷଣ କରିପାରିବନି। ଜଣେ ଭଲ ଟିଚର ଭଲ ଛାତ୍ର ହବାକୁ ପଡ଼ିବ। କେହି ଜଣେ ଛାତ୍ର ନ ହେଇକିରି ଶିକ୍ଷକ ହେଇନି। କେହି ଜଣେ ଶ୍ରୋତା ଭଲ ନ ହେଇକିରି ବକ୍ତା ହେଇପାରିବନି। ଆପଣଙ୍କୁ ପ୍ରଥମେ ଆଗେ କହିବା ପାଇଁ ହେଲେ କିଛି ଶୁଣିବାକୁ ପଡ଼ିବ। ଭଲ ଶ୍ରୋତା ନହେଲା ପର୍ଯ୍ୟନ୍ତ ଭଲ ବକ୍ତା ଆପଣ ହେଇପାରିବେନି। ଭଲ ଛାତ୍ର ନହେଲା ପର୍ଯ୍ୟନ୍ତ ଭଲ ଶିକ୍ଷକ ହେଇପାରିବେନି। ସେଥିପାଇଁ ଭଲ ଝିଅ ନହେଲା ପର୍ଯ୍ୟନ୍ତ ଭଲ ମା ବି ହେଇପାରିବେନି। ସବୁ ଇଏ ଇଣ୍ଟର କନେକ୍ଟେଡ ନେଟୱାର୍କ। ସେଥିପାଇଁ ଆଗେ ନିଜକୁ ବୁଝିବାକୁ ପଡ଼ିବ। ଆମେ ଏ ଅନୁଷ୍ଠାନ, ଏ ସଂସ୍ଥା, ପରିବାର ସହିତ ଯୋଉ ଜଡ଼ିତ ଅଛେ, ସେଥିପାଇଁ ନିଜେ ଆଗେ ଗର୍ବ ଅନୁଭବ କରୁଛେ କି ନା ଖାଲି ଡ୍ୟୁଟି ବଜଉଛେ? ଏଇଟା ହେଲା ରାଜଧର୍ମର ଉଦାହରଣ ମୁଁ ସେଥିପାଇଁ ଦେଲି। ଯେତେବେଳେ ଆପଣଙ୍କ ଜୀବନରେ କିଛି ନା କିଛି ସଙ୍କଟ, କିଛି ନା କିଛି ଅବଷ୍ଟାକିଲ, ପ୍ରତିବନ୍ଧକ ଆସୁଥିବ, ସେତେବେଳେ ଆପଣ ଏଇ ଭଗବତ ଗୀତା ହଉ, ରାମାୟଣ ହଉ, ଉପନିଷଦ ହଉ, ମହାଭାରତ ହଉ, ଆର କୌଣସି ନା କୌଣସି ଚାପ୍ଟର ସହିତ ଦେଖିବେ ଆପଣଙ୍କର ଏ ସମସ୍ୟା ଜଡ଼ିତ ଥିବ ଏବଂ ତାର ସମାଧାନ ତା ଭିତରେ ଅଛି। ସେ ସମାଧାନକୁ ଯଦି ଆପଣ ନିଜ ଜୀବନ ଭିତରେ ପୁରେଇ ପାରିବେ ତାହେଲେ ନିଶ୍ଚିତ ରୂପରେ ତାର ଉତ୍ତର ଆପଣ ପାଇଯିବେ ଏବଂ ଆପଣଙ୍କର ଜୀବନର ଉଚିତ ମୂଲ୍ୟାଙ୍କନ ନିଶ୍ଚିତ ରୂପରେ ହେଇପାରିବ। ନିଜେ ଆଗେ ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ସେ ସେଇଭଳିଆ କଥା ହେଇଯିବ। ମଦୁଆ ଯଦି ଯାଇକି ମଦ ବିରୁଦ୍ଧରେ ଭାଷଣ ଦବ, ମୁଁ ଏଠି ଆପଣଙ୍କୁ ଏତେ ପ୍ରବଚନ ଦଉଛି, ରାତି ହେଲେ ଯଦି ନିଜେ ମୁଁ ମଦ ପିଇକିରି ମାର୍କେଟରେ ବୁଲୁଥିବି, ପରେ ଆପଣ କହିବେ, ଏଇଟା ଏଠି ଆସିକିରି ମଦ ବିରୁଦ୍ଧରେ ଭାଷଣ ଦଉଥିଲା, ମରେ ମରିବୁ, ଦରେ ଦରିଦ୍ର ହବୁ, ମଦ ପିଇବାଟା ଖରାପ, କିନ୍ତୁ ନିଜେ ଦେଖିଲା ବେଳକୁ ମଦ ପିଇକି ବୁଲୁଛି। ସେ ସେଇଭଳିଆ କଥା ହେଇଯିବ। ଯାଦୁ କାଛୁ କୁଣ୍ଡିଆ ହେଇଥିବା ଲୋକଟା ହାତରେ ମନମୋହନ ଯାଦୁ ମଲମ ଧରିକି ବିକ୍ରି କରିବାର ମାନେ ଯାହା, ନିଜେ ଆଗେ ସଂସ୍କାରିତ ନ ହେଇକିରି, ନିଜେ ଆଗେ ଶିକ୍ଷିତ ନ ହେଇକିରି, ନିଜେ ଆଗେ ବିଚାର, ସତ୍ବିଚାର, ସୁବିଚାର କଣ ନ ବୁଝିକିରି ଅନ୍ୟକୁ ବଡ ବଡ ଲମ୍ବା ଭାଷଣ ଦବା, ଇଏ ସେଇଭଳିଆ କଥା ହେଇଯିବ। ସେଥିପାଇଁ ମୁଁ ପ୍ରଥମରୁ କହିଲି, ଅନ୍ୟକୁ ଜଣେଇବା ପୂର୍ବରୁ ପ୍ରଥମେ ନିଜେ ଜାଣିବାକୁ ପଡିବ। ଅନ୍ୟକୁ ବୁଝେଇବା ପୂର୍ବରୁ ପ୍ରଥମେ ନିଜେ ବୁଝିବାକୁ ପଡିବ। ଅନ୍ୟକୁ କିଛି କହିବା ପୂର୍ବରୁ ନିଜେ ଆଗେ ସେ ବିଷୟରେ ପୁରା ଜ୍ଞାନ ଆହରଣ କରିବାକୁ ପଡିବ। ତାହେଲେ ଯାଇକିରି କୁହାଯାଏ ନା, "तुझ में ही तुझे तेरा राम मिलेगा, तेरी खुद की जरिया से तुझे अखंड धाम मिलेगा।" ନିଜେ ଆଗେ ସେ ବିଷୟରେ ପ୍ରଶିକ୍ଷିତ ହେବେ। ମୋର ପୁରା ବିଶ୍ୱାସ, ଏଠି ଉପସ୍ଥିତ ଥିବା ଆମର ଭଉଣୀମାନେ ଏଇ କିଛି ଦିନର ପ୍ରଶିକ୍ଷଣ ବର୍ଗରୁ ନିଶ୍ଚିତ ରୂପରେ କିଛି ନା କିଛି ଶିଖିବେ, ନିଜ ଜୀବନ ଶୈଳୀରେ ତାକୁ କାମରେ ଲଗେଇବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ଏକଲ ଅନୁଷ୍ଠାନ ସହିତ ଅନ୍ୟକୁ ଶିକ୍ଷିତ କରିବାକୁ ଚେଷ୍ଟା କରିବେ, ସେ ସମୟରେ ନିଶ୍ଚିତ ରୂପରେ ଏ ପ୍ରଶିକ୍ଷଣ ଆପଣଙ୍କର ଗୋଟେ ମାଧ୍ୟମ ସାଜିକିରି କାମରେ ଲାଗିବ। ଏ ବିଶ୍ୱାସ ସହିତ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ